ହେଲା ତୁ ବହୁତ ଦୁଷ୍ଟ ହଉ ଜାଣିପାରୁଛୁ ତ ଏଭଳି ଭାଣିଯିବ ଦରକାର ନାହିଁ। ତମେ ଛୋଟବେଳେ ଲୁଚି ଯାଉଥିଲ ଯୋଉ ମୁଁ କୋଉଠି ଲୁଚିଥିଲି? ମୁଁ କୋଉଠି ଲୁଚିନି? ମୁଁ କାହିଁ ଲୁଚିବି? ମୁଁ ଯେତେବେଳେ ତୋ ବୟସ ହେଇଥିଲି ସ୍କୁଲ ଯାଇ ପାଠ ପଢୁଥିଲି। ସ୍କୁଲରୁ ଘରକୁ ଆସେ ନା ମୁଁ ଘରକୁ ଆସେ ନା। ମୁଁ ବସିକି ପଢେ ମୁଁ ସେଠି। ଘରେ ଲାଇଟ୍ ନଥିଲା ସେତେବେଳେ। ଆଉ ତୋ ବେଳେ ତ ଲାଇଟ୍ ଅଛି, ସବୁ ଅଛି, ପାଠ ଅଛି, ବହି ଅଛି, ପେନ୍ସିଲ ଅଛି, ଡଟ୍ ଅଛି, କିନ୍ତୁ ତୁ ପଢୁନୁ କାହିଁକି ଜାଣିଛୁ? ପଢୁନୁ ଲୁଚିଲୁ ତୁ କାମ ଦବ ଏଇନା। ପାଠ ତ ପଢୁନୁ। ଦେଖିଲୁ କଣ ପଢିଛୁ ଦେଖିଲୁ? ଇଏ କଣ କରୁଛୁ? ଇଏ କଣ ଲେଖିଛୁ? ଚିତ୍ର କରୁଛୁ?